ଚାନ୍ଦବାଲିରେ ସାଳନ୍ଦୀ ଓ ବୈତରଣୀ ନଦୀର ସୁଉଚ୍ଚ ସେତୁର ନିର୍ମାଣରେ ବ୍ୟାପକ ଅନିୟମିତତା ଅଭିଯୋଗ। ସୂଚନା ଅନୁଯାୟୀ ଚାନ୍ଦବାଲି ବ୍ଲକର ଶୈବପୀଠ ଆରଡ଼ିରୁ ଚାନ୍ଦବାଲିକୁ ସଂଯୋଗ କରୁଥିବା ସାଳନ୍ଦୀ ବୈତରଣୀ ନଦୀର ମିଳନସ୍ଥଳ ତିନିତର ଫେରିଘାଟ ନିକଟରେ ଆରମ୍ଭ ହୋଇଛି ସୁଉଚ୍ଚ ସେତୁ ନିର୍ମାଣ କାମ। ଭଦ୍ରକ ଜିଲ୍ଲା ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଅଧିବାସୀଙ୍କ ସହ ଶୈବପୀଠ ଆରଡ଼ିକୁ ଗମନାଗମନ ସୁବିଧା ପାଇଁ ରାଜ୍ୟ ସରକାର 13 ଥର ଶୁଭ ଦେବା ପରେ 2023 ବର୍ଷରେ ଏହି ପୋଲ କାମକୁ ଆରମ୍ଭ କରିଥିଲେ। ହେଲେ ନିର୍ମାଣଧୀନ ସୁଉଚ୍ଚ ସେତୁର ସ୍ଥାୟିତ୍ୱ ନେଇ ଉଠିଛି ପ୍ରଶ୍ନ। ନିର୍ମାଣଧୀନ ଷ୍ଟାଣ୍ଡିଂ ପିଲର ମଧ୍ୟରୁ ବାହାରୁଛି ମାଟି, କେତେବେଳେ ଯେ ଏହା ଭୁଶୁଡ଼ି ପଡ଼ିବ ତାହା କହିବା ମୁସ୍କିଲ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯେଉଁ ତିନିତର ବ୍ରିଜ୍ଟି 100 କୋଟି ଟଙ୍କାର RNB ଅଧୀନରେ ପ୍ରୋଜେକ୍ଟଟି କାମ ଚାଲିଛି, 100 କୋଟି ଟଙ୍କାର ଅତି ନିମ୍ନ ଧରଣର କାମ ଚାଲିଛି। ସେଠି ଆମର RNBର JE କିମ୍ବା SDO କିମ୍ବା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କେବେ ବି ଯାଇକି ସ୍ପଟ୍ ଉପରେ ରହିକି କାମ ଦେଖୁନାହାନ୍ତି କି ତଦାରଖ କରୁନାହାନ୍ତି। ଗତକାଲି ଆମେ ଖବର ପାଇଲୁ ଯେଉଁ ପିଲର ଉଠୁଛି ସେ ପିଲରର ମାଟି ମିକ୍ସିଂ କରିକି କାମ କରୁଛନ୍ତି। ଯଦି ଆଜ୍ଞା ମାଟି ମିକ୍ସିଂ କଲେ ମାଟି ଆଜି ନାହିଁ କାଲି ପାଣିରେ ଧୋଇଯିବ, ପିଲର ସମ୍ପୂର୍ଣ୍ଣ ଦବିଯିବ, ତାପରେ କ'ଣ ହେବ, ବ୍ରିଜ୍ଟି ଭାଙ୍ଗି ଗଳି ପଡ଼ିବ, ହଜାର ହଜାର ଲୋକଙ୍କର ଜୀବନ ଯିବ। ଇଏ ଜୀବନ ସାଙ୍ଗରେ ଇଏ ଯେଉଁ RNB ଖେଳୁଛନ୍ତି। ପୁଲ ସାର୍ ପୁଲ ତ କରୁଛନ୍ତି, ଇଏ ତାଙ୍କର କ'ଣ ଇଏ ମଝି ପିଲର ହେଉନାହିଁ, ଆଉ ଯେଉଁଠି କାମ କରୁଛନ୍ତି ନିମ୍ନମାନରେ ଏରକମ ଚାଲିଛି କାମ, ତା'ର ଇଏ କାଦୁଅ ଦେହରେ ବି ଢଳା ଚାଲିଛି, ସିମେଣ୍ଟ ରଡ଼ ଗୁଡ଼ି ଚାଲିଛି, ଆଉ କ'ଣ କାମ କ'ଣ କହିବ। ଆର୍ବି ବିଭାଗ ପକ୍ଷରୁ 2022-23 ବର୍ଷରେ 57,54,00,000 ବ୍ୟୟ ଅଟକଳରେ ପ୍ରଥମେ ନିର୍ମାଣକାରୀ ସଂସ୍ଥା ବିକେମ୍ ପ୍ରୋଜେକ୍ଟ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥା ଏହି ସେତୁର କାର୍ଯ୍ୟଭାର ହାତକୁ ନେଇଥିବା ବେଳେ ପରେ ରାଜ୍ୟ ସରକାର ଏହି ପୋଲକୁ ଟର୍ନକି ବେସିକ୍ ଠିକା ସଂସ୍ଥାକୁ ପ୍ରଦାନ କରିଛନ୍ତି। ହେଲେ ଲୋକଙ୍କ ଅଭିଯୋଗ ଅନୁଯାୟୀ ବିଭାଗୀୟ ଅଧିକାରୀ କ୍ଷେତ୍ର ପରିଦର୍ଶନ କରୁନଥିବାରୁ ଠିକା ସଂସ୍ଥା ଲଗାମ ଛାଡ଼ କାମ କରୁଛି, ଯାହାଫଳରେ ନିମ୍ନମାନର କାମ ହେଉଛି। ନିର୍ମାଣ କାମର ସଠିକ୍ ତଦନ୍ତ କରିବା ସହିତ ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। କାମ ତ ସରିନାହିଁ, ରୋଡ଼ ଫୋଡ଼ ଟୋଟାଲ ସବୁବେଳେ ପାଇଁ କାଦୁଅ ହେଉଛି, ବାଇକ୍ବାଲା ବି ପୁରା ପ୍ରାୟ ପଡ଼ୁଛନ୍ତି, ୟାର କୌଣସି ବ୍ୟବସ୍ଥା ହେଉନାହିଁ, ଆଉ ପୋଲବାଲା ତା ମନମୁଖୀ ହୋଇକି କାମ କାର୍ଯ୍ୟ କରିଚାଲିଛି। ପାରୁନାହିଁ କାହିଁକି ହେଉନାହିଁ, ସେଇଟା ପ୍ରଶାସନ ଜାଣିଥିବ କାହିଁକି ହେଉନାହିଁ। 31-12 କାମ ସରିବା କଥା, 24 ଭିତରେ କାମ ସରିବା କଥା, ତା'ର ବଢ଼େଇ ବଢ଼େଇ ଚାଲିଛି, ଆହୁରି ପିଲର ହେଇନାହିଁ, ଏପର୍ଯ୍ୟନ୍ତ କୌଣସି ମାନେ ତତ୍ପରତ ନାହିଁ। ଯେକୌଣସି କାମ ହେଉଛି ଟୋଟାଲ ରୋଡ଼ ସବୁବେଳେ ପାଇଁ କାଦୁଅ ହେଉଛି, ଏହା ପାଇଁ କେହି କିଛି ବ୍ୟବସ୍ଥା ବି କରୁନାହାନ୍ତି। ଚାନ୍ଦବାଲି ବ୍ଲକରେ ତିନିତର ସେତୁରେ ଆରମ୍ଭ ହୋଇଛି ବ୍ରିଜ୍, ବ୍ରିଜ୍ରେ ଅଧା କାମ ଏଯାଏ ସରିନି, 31-12-2024 ଅବଧି ଶେଷ ହେବା କଥା, ହେଲେ ଏଯାଏ ଅଧା କାର୍ଯ୍ୟ ହୋଇପାରିଲାନି। ଅନ୍ୟପଟେ କଂକ୍ରିଟ ଢଳା ପିଲର ଚାଲିଛି, ପିଲରରେ କାଦୁଅ ସହ କଂକ୍ରିଟ ହେଉଛି, ଏଥିନାଇ କେତେଦିନ ଇଏ ପୋଲ ରହିବ ତାହାକୁ ନେଇ ଆଶା ଆଶଙ୍କାରେ ଚାନ୍ଦବାଲିବାସୀ। ସବୁପରେ ବିଭାଗ ପକ୍ଷରୁ ତଦନ୍ତ ହେଉନଥିବାରୁ ଏହା ଉପରେ ପ୍ରଶ୍ନ କରିଛନ୍ତି ଚାନ୍ଦବାଲିବାସୀ। ତୁରନ୍ତ ଏହା ଉପରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଚାନ୍ଦବାଲିବାସୀ ଦାବି କରିଛନ୍ତି। ଚାନ୍ଦବାଲି ବାଗରେ ସେଠି ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।